ବ୍ରହ୍ମପୁର ଖଲିକୋଟ ପୁସ୍ତକ ନିକଟରେ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଦିଲୀପ ଦାସ ଦିଲୀପର ଡାହାଣ ଗୋଡ଼ରେ ଗୁଳି ବାଜିଛି, ସେ ଆହତ ହୋଇଛି। ତାଠାରୁ ଦେଶୀ ବନ୍ଧୁକ ଓ ଗୁଳି ଜବତ କଲା ପୁଲିସ। ଦିଲୀପ ନାଁରେ ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ରହିଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବ୍ରହ୍ମପୁର ଖଲିକୋଟ ପୁରୁଷମପୁର ନିକଟରେ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ଦିଲୀପ ଦାସ ଆହତ ହୋଇଛି। ଦିଲୀପର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାଠାରୁ ଦେଶୀ ବନ୍ଧୁକ ଓ ଗୁଳି ଜବତ କରିଛି ପୋଲିସ। ଦିଲୀପ ନାଁରେ ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ରହିଛି।